नमस्कार अर्गस अपडेट को स्वागत करुछि मु निवेदिता बुलेटिन पूर्वरु हेडलाइंस नवंबर मासरे स्कूल खोलिबा निष्पत्ति स्थगित केबे स्कूल खोलिबा विभाग पक्षरु जणाइ दिया जिवो कोरोना द्वितीय पर्याय संक्रमण आशंका थिबारु एभले निष्पत्ति दिया जाइछि सूचना देले गणशिक्षा मंत्री समेता वर्षाक अधिकार को खनन करने को प्रयास शाशुघर छाड़ बाकी आसुवा धमकपूर्ण चिठी शाशुघर रही न्यायिक लड़ई लड़े बोली कोर्ट सेपटे वर्षा विरोध में थानार द्वारस्थ हेले अनुभव सुवर्णपुर उलुंडा रेंज हाथी पाहुल गाँव में हाथी आक्रमण हाथी घोड़ाइवा बेले जन को दली मारिदेला हाथी घटनास्थल में चापा उत्तेजना लर्नर लाइसेंस स्लॉट बुकिंग बारु बुकिंग सोलरु टेस्टिंग कोविड लक्षण थिले टेस्टिंग मना नियम न मानिले कड़ा कार्यानुष्ठान श्रीमंदिर चतुर्पाश्व 75 मीटर परिधि में जमी अधिग्रहण प्रसंग सातटी विस्थापित परिवार को 6 सप्ताह मध्य निर्विवादीय जमी देवाक जिलापाल निर्देश देते हाइकोर्ट विस्थापन पुनर्वास नीति पालन करने को कड़ा निर्देश शिख संप्रदायर धार्मिक भावना विरोध में बड़ षड्यंत्र सामना को आसला पाकिस्तान घृण्य चेहरा करतारपुर गुरुद्वार नारे पाक मिछ भाईचारा पर्दाफाश अणशिख संस्था को टेकीदेला गुरुद्वार परिचालना दायित्व आईपीएल क्वालिफायर मुकाबला रोहित वाहिनी रोमांचकर विजय दिल्ली को बात दे फाइनाल में पहुंचा मुंबई इंडियांस आसंता काली प्रथम एलिमिनेट बांगालोर को भेटिव हैदराबाद एवं खसुची पारद बढ़ुची शीत आसंता तीन दिन मध्य तीन डिग्री पर्याय ह्रास पाइब तापमात्रा 10 तारीख सुधा राज्य में संपूर्ण भाव अनुभूत हो शीत आसिबा संपूर्ण खबर को चैत मास रे राज्य रे स्कूल खोलिबा निष्पत्ति को स्थगित रखा जाइतबा सूचना मिलिछि स्कूल खोलिबा निष्पत्ति ने विद्यालय गणशिक्षा मंत्री समीर दास प्रतिक्रिया रखिछन्ति से कहिछन्ति डिसेंबर रे द्वितीय पर्याय कोरोना संक्रमण आशंका रहिछि एथिपाई मुख्यमंत्री राज्यवासी को सतर्क रहिबा को परामर्श देइछन्ति स्वास्थ्य विभाग रो परवर्ती गाइडलाइन को अपेक्षा करा जाइछि गाइडलाइन आसिबा परे परवर्ती निष्पत्ति दिया चैत मास राज्य में स्कूल खोलिबा नहीं किछि दिन तले गणशिक्षा मंत्री सूचना देते नवमरु द्वादश जाए संपूर्ण क्लास हो मंत्री कहते जदि पिला छाड़ को अभिभावक राजी न हुंती ताहले ऑनलाइन व्यवस्था करा मंत्री सूचना देते जेहेतु सेकेंड ओव संपर्क में माननीय मुख्यमंत्री समग्र राज्यवासी को परामर्श कर गुरुतर सहकार नाक गठन सचेतन हाँपाई ताको आधार करके गणशिक्षा विभाग उचित मन कला ना जेहेतु सेकेंड ओव कथा अच्छी माननीय मुख्यमंत्री आम जब निष्पत्ति नहीं बैठक करूँ जो बैठक है रिव्यू है जेहेतु सेकेंड ओव कथा राज्य गठन परामर्श आसला से कारण नवेम्बर जो खोलने जो प्रक्रिया आरंभ होता बर्तमान सामयिक भाव में स्थगित रखी से संपर्क में आपण मैं परवर्ती अवस्था रे चर्चा विमर्श हेला परे स्वास्थ्य विभाग को मध्य गोटे गाइडलाइन प्रस्तुत करने दि जाइए आम जहाँ जाचे आम जाचे तेणु कौन गाइडलाइन आसूँ कौन पुणी एसआरसी परामर्श आसूची जोटा विभाग को जोटा कि आपण मैंने जानते एसआरसी भाव में कॉविड एसआरसी हिं दिं गाइडलाइन दिखे तेणु कौन आसूँ तार निर्भर कै आम आसवापर विभाग अधिकारी मैंने आम बस आलोचना पर्यालोचना करूँ कौन कर उचित कौन कर बुलेटिन आगो को जारी रहबो हले नजर पकाइना अपा पुलिस कमिश्नर को फ्रेश मीट उपरे घटना पर परे सेही दिन ही मु घटना स्थल को जाईथिली एवं कहिबा को गले सेठी किछि सुराक नथिला ओ एति कि जणा जाउथला जे एटा गोटे अति वृत्तिगत अपराधी जो माने एथिरे अत्यंत दक्ष हुए तो अंतरराज्य अपराधी एथिरे संपृक्त अछंती एवं इनको खोजि पाइबा बहुत ये अपराधर रहस्य उन्मोचन रे गोटे बड़ सफलता मिली जानते निकट जो दीटा बैंक डकायती धरते किंतु से केस ठू ये केस बहुत कष्ट कारण से आम स्थानीय अपराधी जन करमी भी वृत्तिगत अपराधी नाला गोटे एटीएम को काटिकी एत गुड़ाए टंका नहीं जीवा यहाँ बहुत कष्टकर काम थिला समाधान करवा तेणु यहाँ गोटे बहुत बड़ सफलता तदंत तो बेले घटना टिके रही था बाबू तदंत तो बेले घटना स्थल निकट रे स्थल निकट रे थिबा गोटे सीसीटीवी रु
ଆମକୁ କିଛି ଅସ୍ପଷ୍ଟ ଛବି ମିଳିଥିଲା ଏବଂ ସେଥିରୁ ଜଣାଯାଉଥିଲା ଯେ ଏଥିରେ ଦୁଇ ଜଣ ଅପରାଧୀ ଅଛନ୍ତି ଏବଂ ସେମାନେ ଗୋଟେ ବାଇକ୍ରେ ବାଇକ୍ ବ୍ୟବହାର କରୁଛନ୍ତି ଏବଂ ତାପରେ ଆମେ ସବୁ ସେହି ସମୟର ଯେତେ କ୍ୟାମେରା ଆମର ସହର ଭିତରେ ଅଛି ସବୁଗୁଡ଼ାକୁ ଆମେ ତଲାସି କରିଥିଲୁ ଏବଂ ତଲାସି କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏହି ଦୁଇ ଜଣ ଅପରାଧୀ କଲିକତାରୁ ଆସିକରି ଏଠି ପହଞ୍ଚିଥିଲେ 5 ତାରିଖ ଦିନ ଏବଂ ଆସିକରି ପବିତ୍ର ରୟାଲ ରେଜେନ୍ସି ବୋଲି ଗୋଟେ ହୋଟେଲରେ ରହିଥିଲେ ଏବଂ ସେଠି ରହିଲା ପରେ ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ ତାଙ୍କୁ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକିଏ ସନ୍ଦେହ ହେଲା ସେମାନେ ସେ ହୋଟେଲ ଛାଡ଼ି ଦେଇକରି ଆଉ ଗୋଟେ ହୋଟେଲକୁ ଚାଲିଗଲେ ଯେଉଁ ହୋଟେଲର ନାଁ ଥିଲା ଅର୍ବାନ୍ ଲେଜେଣ୍ଡ ଏବଂ ଏଇ ହୋଟେଲରେ ଥିଲାବେଳେ ଏଇ ଅପରାଧ କଲେ ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକାଇଦେଲେ ତାପରେ ହୋଟେଲ ଗଲେ ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକରି ସକାଳ ଚାରିଟା ପନ୍ଦରରେ ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରାଇଲେ ଫେରାଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7:40 ସେମାନେ ଦିଲ୍ଲୀ ପଳାଇଲେ ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ ଚଣ୍ଡିଗଡ଼ରୁ ବାଙ୍ଗାଲୋର ଆସିଲେ ବାଙ୍ଗାଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି ବଡ଼ ହୋଟେଲମାନଙ୍କରେ ରହିଛନ୍ତି ଆମେ ତାଙ୍କୁ ପିଛା କରୁଥିଲୁ ଏବଂ 21 ତାରିଖ ଦିନ ଶେଷରେ ସେମାନେ ଏହି ପ୍ରକାର ଆଉ ଗୋଟେ ATM କାଟିବାକୁ ଉଦ୍ୟମ କଲାବେଳେ ଧରାପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣାଇଲୁ ଆନ୍ଧ୍ର ପୋଲିସକୁ ଭାଇଜାଗରେ ଯେ ଏଇ ଯେଉଁ ଅପରାଧୀ 2 ଜଣ ଅଛନ୍ତି ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ ୟା ଭିତରେ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଫିସରମାନେ ତାଙ୍କୁ ଯାଇକି ଭାଇଜାଗରେ ଯାଇକି ଜେରା କରିଛନ୍ତି ତେଣୁ ଆମେ ସମସ୍ତ ରହସ୍ୟର ଉନ୍ମୋଚନ କରିପାରିଛୁ ଏହି 2 ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ ସମରଜୋତ ସିଂ ପଞ୍ଜାବର ଲୋକ ଜାଫର ସାଦିକ କେରଳର ଲୋକ ଏମାନେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଆଗରୁ ମଧ୍ୟ ATM କାଟିବା ATM ଚୋରି କରିବାରୁ ଆଗରୁ ମଧ୍ୟ ଧରାପଡ଼ିଛନ୍ତି ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗାଲୋରରେ ବିଶେଷ କରି ସେ ଗ୍ୟାଙ୍ଗଟା ବାଙ୍ଗାଲୋରରୁ ଅପରେଟ୍ କରୁଥିଲା ସେମାନେ ରହୁଥିଲେ ବାଙ୍ଗାଲୋରର ଯଦିଓ ଜଣେ ପଞ୍ଜାବର ଲୋକ ଜଣେ କେରଳର ଲୋକ ସେମାନେ ବାଙ୍ଗାଲୋରରୁ ରହୁଥିଲେ ଏରୋପ୍ଲେନ୍ରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ ଇତିମଧ୍ୟରେ ଆମେ ଏଇ 2 ଜଣ ଅପରାଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ କୋର୍ଟରେ ଆବେଦନ କରିଛୁ ସେମାନଙ୍କୁ ଆଣିଲା ପରେ ଘଟଣାର ଅନ୍ୟାନ୍ୟ ଦିଗ ବିଷୟରେ ତଦନ୍ତ ହେବ ଓ ଆଶା କରିବା ଯେ ଚୋରା ଟଙ୍କା ବରାମଦ ହେବ ଏଭଳି ଏରୋପ୍ଲେନ୍ରୁ ସହରକୁ ସହର ବୁଲି ହୋଟେଲରେ ରହି ସଂଗଠିତ ଭାବେ ବଡ଼ ଧରଣର ଅପରାଧ କରୁଥିବା ଅପରାଧୀଙ୍କୁ ଖୋଜି ବାହାର କରିବା ଆମ ଅଫିସରମାନଙ୍କ ପାଇଁ ବହୁତ କଷ୍ଟକର ଥିଲା ସେମାନେ ବୁଦ୍ଧିମତା ଦେଖାଇଛନ୍ତି ଅକ୍ଲାନ୍ତ ପରିଶ୍ରମ କରିଛନ୍ତି ଏହି ଅପରାଧୀମାନେ 10 ତାରିଖରେ ଅପରାଧ କରିବା ପୂର୍ବରୁ ମଧ୍ୟ ରେକି ବାରମ୍ବାର କରିଛନ୍ତି ସେ ATMରେ କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ କିଛି ସମସ୍ୟା ଥିବା ଯୋଗୁଁ ବ୍ୟାଙ୍କ କର୍ମଚାରୀମାନେ ଜାଣିପାରିଲେନି ଯେ କିଏ ଆସିକି ଏଠି ଉଦ୍ୟମ କରୁଛି ବା ରେକି କରୁଛି ଏଭଳି ବଡ଼ କେସ୍ ବହୁତ କମ୍ ଡିଟେକ୍ଟ ହୁଏ ମୁଁ ମୋର 30 ବର୍ଷର କ୍ୟାରିୟର ଭିତରେ ବହୁତ କମ୍ କେସ୍ ଦେଖିଛି ଯେଉଁଟାକୁ ଏହା ସାଥିରେ ତୁଳନା କରିହେବ ତେଣୁ ମୁଁ ସବୁ ଅଫିସରଙ୍କୁ ସାଧୁବାଦ ଦେବି ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମଧ୍ୟ SCP ସଞ୍ଜୀବ ଶତପଥୀଙ୍କୁ ଫୋନ୍ରେ କଥା ହେଇ ତାଙ୍କୁ ପ୍ରଶଂସା କରିଛନ୍ତି ଏହି ଅଫିସରମାନେ ଉପଯୁକ୍ତ ଭାବେ ଆମେ ତାଙ୍କୁ ସେମାନଙ୍କୁ ପ୍ରୋତ୍ସାହିତ କରିବୁ ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କର ଆମେ ନୋମିନେସନ୍ ପଠାଇବୁ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ମେଡ଼ାଲ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମେଡ଼ାଲ ମିଳୁଛି ତାକୁ ପାଇବା ପାଇଁ ଆପଣଙ୍କ ଜରିଆରେ ହୋଟେଲମାନଙ୍କୁ ଗୋଟେ କଥା ଆମେ କହିବୁ ଯେ ଦୟାକରି ଆପଣଙ୍କ ଗେଷ୍ଟ ଲିଷ୍ଟ ସବୁବେଳେ ଥାନାରେ ଆପଣ ଦେବା କଥା ଅନେକ ଲୋକ ଦେଉନାହାନ୍ତି ପରିଚୟ ପତ୍ର ମଧ୍ୟ ଠିକ୍ ଭାବରେ ଯାଞ୍ଚ କରୁନାହାନ୍ତି ସନ୍ଦେହ ଯଦି ହେଲା ତାହେଲେ ପୋଲିସକୁ ଜଣାଇବା କଥା ଜଣେ ଯଦି ଗ୍ୟାସ୍ ସିଲିଣ୍ଡର ନେଇକରି ଆସୁଛି କ'ଣ ପାଇଁ ଗ୍ୟାସ୍ ସିଲିଣ୍ଡର ଆଣିବ କ'ଣ କରିବ ଟିକିଏ ଆଖି କାନ ଟିକିଏ ଖୋଲା ରଖିବା କଥା ଏବଂ ଆମକୁ ସହାୟତା କରିବା କଥା କାରଣ ଏହି ପ୍ରକାର ଅପରାଧୀ ଅତି ଚାଲାକ୍ ଏବଂ ଯଦି ଆପଣମାନେ ସହଯୋଗ ନ କରିବେ ଏ ପ୍ରକାର ଘଟଣାକୁ ଅଟକାଇବା କଷ୍ଟ ହେବ ଆଉ ଘଟଣାରୁ ଯାହା କିଛି ତଥ୍ୟ ମିଳିଛି ସେଗୁଡ଼ିକ ସୁରକ୍ଷା ସମ୍ବନ୍ଧୀୟ ସେଗୁଡ଼ିକ ଆମେ
ବ୍ୟାଙ୍କ ମାନଙ୍କ ସାଥିରେ ଆଲୋଚନା କରିବୁ ଏବଂ ଉଦ୍ୟମ କରିବୁ ସେମାନେ ଭବିଷ୍ୟତ ପାଇଁ ଅଧିକା ସତର୍କ ରହିବେ। ବର୍ତ୍ତମାନ ପାୱାର ପଏଣ୍ଟରେ କେତେଗୁଡ଼ିଏ ସ୍ଲାଇଡ୍ ଅଛି, ମୁଁ ଆପଣଙ୍କୁ ନେଇଯିବି, ଟିକେ ରୁହନ୍ତୁ। ପ୍ରଥମ ଚାଲ ଚାଲ ନେକ୍ସଟ, ଏଇଟା ସେଇ ଯେଉଁ ଏଟିଏମ୍ ଯେଉଁଠି ଚୋରି ହେଇଥିଲା, ଏଇଠି ଆମେ ଏଇ ଯେଉଁ ଫଟୋ ଗୁଡ଼ାକ ପାଇଥିଲୁ ସେ ଏଟିଏମ୍ ପାଖରୁ ପାଇଥିଲୁ, ଏବଂ ସେମାନେ ହେଲମେଟ୍ ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ଚେଷ୍ଟା କରୁଛନ୍ତି କେମିତି ନିଜକୁ ଲୁଚାଇବେ। ତାପରେ ଆମେ ପାଖାପାଖି ଯେତେ CCTV ସରକାରୀ ଏବଂ ବେସରକାରୀ ସବୁ ତଲାସ କରିଥିଲୁ। ତାପରେ ଏଇ ଫଟୋଟି ମିଳିଥିଲା, ସେଇ ଦୁଇ ଜଣଙ୍କ ଫଟୋ ବିଭିନ୍ନ ଜାଗାରୁ ସହରରୁ ଆମର ମିଳିଥିଲା ସେହି ସମୟରେ। ତାପରେ ତାଙ୍କର ଭେରିଫିକେସନ୍ ଏଗୁଡ଼ାକ ଆମେ ପାଇଲୁ। ଚାଲ ହୋଟେଲରେ CCTV ଫୁଟେଜ୍ ପାଇଲୁ, ଏୟାରପୋର୍ଟରେ ଆମେ ଭେରିଫିକେସନ୍ କଲୁ ଏବଂ ଏୟାରପୋର୍ଟରେ ମଧ୍ୟ ତାଙ୍କର CCTV ଫୁଟେଜ୍ ମିଳିଲା। ନେକ୍ସଟ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଧରାହୋଇଛି, ଏମାନେ ହେଲେ ଅପରାଧୀ ଏବଂ ଆନ୍ତଃରାଜ୍ୟ ଅପରାଧୀ, ଅତି ଚାଲାକ। ଏ ପ୍ରକାର ଅପରାଧ ଏରୋପ୍ଲେନ୍ରେ ଆସିକି ଯଦି ଲୋକ ବିଭିନ୍ନ ସହରରେ କରିବେ ତାହେଲେ ତାକୁ ଧରିବା ମଧ୍ୟ ପୋଲିସ ପାଇଁ ସବୁବେଳେ ଗୋଟେ ବଡ଼ ଆହ୍ୱାନ ହେବ। ଧନ୍ୟବାଦ। ମୁଁ ଯେମିତି କହିଲି ତାଙ୍କ ଭିତରୁ ଜଣେ ହେଉଛି ପଞ୍ଜାବର ଲୋକ ଏବଂ ଜଣେ ହେଉଛି କେରଳର ଲୋକ, କିନ୍ତୁ ସେମାନେ ଅପରେଟ୍ କରୁଥିଲେ ବାଙ୍ଗାଲୋରରେ। ଏବଂ ଆଗରୁ ଏମିତି ATM କାଟିବାକୁ ଉଦ୍ୟମ କରିବା ଏବଂ ନାର୍କୋଟିକ୍ସ କେସ୍ରେ ସେମାନେ ଗିରଫ ହୋଇଛନ୍ତି। ତାଙ୍କୁ ଥରେ ଏଠିକି ଆଣିଲେ ଆମେ ତାର ବିସ୍ତୃତ ବିବରଣୀ ପାଇବୁ। ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଆମେ ଡାକିକିରି ତାଙ୍କର ଯେଉଁ ସୁରକ୍ଷା ଯେଉଁମାନେ ଦେଖୁଛନ୍ତି ତା'ର ହେଡ୍ ସମସ୍ତଙ୍କ ସାଥିରେ ଗୋଟେ ପର୍ଯ୍ୟାୟ ଆଲୋଚନା କରିସାରିଛୁ, ଏବଂ ସେଇ ATMର ସୁରକ୍ଷା ବିଷୟରେ ଯେଉଁ ବନ୍ଦୋବସ୍ତ କରାଯିବା କଥା ତା କେଉଁଠି ଆଉ ତ୍ରୁଟି ରହୁଛି ଆଉ କ'ଣ କରିବାକୁ ହେବ ସେ ବିଷୟରେ ଆଲୋଚନା କରିଛୁ। ଆମେ ପୁଣି ଥରେ ତାଙ୍କ ସାଥିରେ ଏ କଥା ସମୀକ୍ଷା କରିବୁ। ମୁଁ ଯେଉଁଟା କହିଲି ଯେ ଏଇ ଘଟଣାରୁ ଆମକୁ ଯାହା ତଥ୍ୟ ମିଳୁଛି ତାକୁ ମଧ୍ୟ ଆମେ ସେମାନଙ୍କ ସାଥିରେ ସେୟାର କରିବୁ ଏବଂ କଥା ହେବୁ ଯେ କ'ଣ କେଉଁ ପ୍ରକାରରେ ଆମେ ଏହାର ସୁରକ୍ଷା ବଢ଼ାଇ ପାରିବୁ। କ୍ୟାସ୍ ନେଇକରି ଏୟାରପୋର୍ଟରେ ଚେକ୍ ଇନ୍ କରିଛନ୍ତି ବା ନାହିଁ ସେଟା ହେଉଛି ପରବର୍ତ୍ତୀ ତଦନ୍ତର ପର୍ଯ୍ୟାୟ। ସେ ଅପରାଧୀ ଦୁଇ ଜଣଙ୍କୁ ଆମେ ଆଣିଲା ପରେ ଆଉ ଯାହା ପରବର୍ତ୍ତୀ ତଥ୍ୟ ମିଳିବ ଆମେ ଆପଣଙ୍କୁ। ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ କମିଶନରେଟ୍ ପୁଲିସ ସୁଧାଂଶୁ ଷଡ଼ଙ୍ଗୀ ଅର୍ଥାତ୍ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ପ୍ରେସ୍ମିଟ୍ ଯେଉଁଭଳି ଭାବେ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଥିଲା ଇନ୍ଫୋସିଟି ଥାନା ଅନ୍ତର୍ଗତ ସେଠାରୁ ଯେଉଁଭଳି ଭାବେ ଲୁଟ୍ କରାଯାଇଥିଲା, ଗ୍ୟାସ୍ କଟର ସାହାଯ୍ୟରେ ଲୁଟ୍ କରାଯାଇଥିଲା, ସେ ନେଇ ପୁଲିସ ତଦନ୍ତ ଜାରି ରଖିଥିଲା, ଯେଉଁଥିପାଇଁ ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ କମିଶନରେଟ୍ ପୁଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଆସିବା ପରବର୍ତ୍ତୀ ଖବରକୁ, ବର୍ଷାଙ୍କ ଅଧିକାରକୁ ଖନନ କରିବାକୁ ଚେଷ୍ଟା, ଶାଶୁଘରେ ରହୁଥିବା ବେଳେ ମିଳୁଛି ଧମକ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆସୁଛି ଧମକପୂର୍ଣ୍ଣ ଚିଠି। ଶାଶୁଘରେ ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି କହିଥିଲେ କୋର୍ଟ, କିନ୍ତୁ ସାଂସଦ ଅନୁଭବଙ୍କ ପରିବାର ଲୋକେ ବାରମ୍ବାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେବେଳେ ବର୍ଷାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବ କମା, ପୁରୀଘାଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ଘର ମରାମତି ପାଇଁ ବର୍ଷା ଘର ଛାଡ଼ିବା ଜରୁରୀ ବୋଲି ଦର୍ଶାଇ ଯାଇଛି ଅନୁଭବଙ୍କ ମା ଦର୍ଶାଇଛନ୍ତି। ବର୍ଷାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଘର ଖାଲି କରୁନଥିବା ସେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା ସଦାସଳଖ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ବିଶ୍ୱଜିତ, ଯେଉଁଭଳି ଭାବେ ଯେଉଁ ଅନୁଭବ ବର୍ଷାଙ୍କୁ ନେଇ ଲଗାତାର ଭାବେ ଗୋଟେ ବିବାଦ ସାମ୍ନାକୁ ଆସିଛି ଏବଂ ଯେତେବେଳେ ବର୍ଷାଙ୍କୁ ଶାଶୁଘରେ ରହି ଲଢ଼ିବା ପାଇଁ ନ୍ୟାୟିକ ବ୍ୟବସ୍ଥା ଯାହା ରହିଛି କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି, ସବୁ ଭିତରେ ବର୍ଷା ଯେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି, ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଅନୁଭବ ବର୍ଷଙ୍କ ଭିତରେ ଯେଉଁ ବିବାଦର ମାମଲା ରହିଥିଲା, ବିବାଦ ଦିନ ଦିନ ତେଜିବାର ଲାଗୁଛି। କାରଣ ଏକଥା ଆମେ ଏଥିପାଇଁ କହୁଛୁ, ଦେଖନ୍ତୁ କାଲି ଯେତେବେଳେ ରାତିରେ ବର୍ଷା ଏତଲା ଦେଇଥିଲେ, ସିଧାସଳଖ କହିଥିଲେ କି ତାଙ୍କୁ ହଇରାଣ ହରକତ କରାଯାଉଛି ଅନୁଭବଙ୍କର ଘର ପରିବାର ପକ୍ଷରୁ, ଏବଂ ସେ ଏତଲା ଦର୍ଶାଯାଇଛି, ତାଙ୍କୁ ବାରମ୍ବାର ପ୍ରେସର କରାଯାଉଛି, ତାଙ୍କୁ ମଧ୍ୟ କୁହାଯାଉଛି ଘର ଛାଡ଼ିବା ପାଇଁ। ଗୋଟିଏ କାରଣ ଦର୍ଶାଇଛନ୍ତି କି ଅନୁଭବଙ୍କ ମା, ତାପରେ ଗୋଟେ ପାଲଟା ଏତଲା ଦେଲେ ସେଇ ଏତଲା ଆଧାରରେ କି ଆମେ ଅସ୍ଥାୟୀ ରୂପେ ତାଙ୍କୁ ଘର ଛାଡ଼ିବା ପାଇଁ କହୁଛୁ, ଯେହେତୁ ଆମ ଘରର ମରାମତି କାର୍ଯ୍ୟ କରାଯିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବର୍ଷା ଏ ଅଭିଯୋଗ ଆଣିଛନ୍ତି, ତାଙ୍କୁ ବାରମ୍ବାର ହଇରାଣ ହରକତ କରାଯାଉ, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, ତାପରେ ତାଙ୍କ ମା ଅନୁଭବଙ୍କ ମା ଥାନା ଦ୍ୱାରସ୍ଥ ହୋଇଛନ୍ତି, ପାଲଟା ଏତଲା କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ବିବାଦ ଦିନେ ଦିନ ତେଜିବାର ଲାଗୁଛି, କୋର୍ଟ ନା କୋର୍ଟି ଯେଉଁ ମାମଲା ଗୁଡ଼ିକ ରହିଛି ହାଇକୋର୍ଟରେ, ଯେହେତୁ ବିଚାରାଧୀନ ରହିଛି, ସେଥିପାଇଁ ମଧ୍ୟ ସେ କହିଛନ୍ତି ନ୍ୟାୟିକ ପ୍ରକ୍ରିୟା ତାଙ୍କ ଘରେ ରହିକି ଲଢ଼ିବେ, ବର୍ଷା ନିଜେ କହିଛନ୍ତି। ନିଶ୍ଚିତ ଭାବରେ କହିପାରିବା, କୋର୍ଟ ନା କୋର୍ଟ ତାଙ୍କ ଉପରେ ପ୍ରେସରାଇଜ୍ କରାଯାଉଛି କି ଘର ଛାଡ଼ିବା ପାଇଁ, ସେଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ତାଙ୍କ ପାଖରେ ଗୋଟେ ବେନାମୀ ଚିଠି ମଧ୍ୟ ତାଙ୍କ ପାଖରେ ପହଞ୍ଚିଲା, ଯେଉଁଥିରେ ତାଙ୍କ ଚରିତ୍ର ସଂହାର କରାଯାଇଥିଲା, ତାଙ୍କୁ ଧମକ ଚମକ ମଧ୍ୟ ଦିଆଯାଇଛି, ସେ ନେଇ ମଧ୍ୟ ଆଉ ଗୋଟେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ। ଦୁଇଟି ଏତଲା ଦିଆଯାଇଛି, ଗୋଟିଏ ଧମକ ଚମକ ବାବଦରେ ବେନାମୀ ଚିଠି, କିଏ ତାଙ୍କୁ ଗୋଟେ ଚିଠି କରିଥିଲା ସେଥିରେ ତାକୁ ଧମକ ଚମକ ଦିଆଯାଇଛି, ତା ସହିତ ତାଙ୍କ ଚରିତ୍ରକୁ ନେଇକି ଗୋଟେ ଗାଳିଗୁଲଜ କରାଯାଇଛି, ସେଥିପାଇଁ ଗୋଟେ ଚିଠି କରାଯାଇଛି ଥାନାରେ ଏତଲା ଦିଆଯାଇଛି। ନିଶ୍ଚିତ ଭାବରେ କହିପାରିବା, କୋର୍ଟ ନା କୋର୍ଟ ତାଙ୍କ ଉପରେ ପ୍ରେସର କରାଯାଉଛି, ଏବଂ ଯେଉଁଠି ହାଇକୋର୍ଟ କହିଛି ଘରେ ରହିକି ସେ ଆଇନଗତ ଲଢ଼େଇ ଲଢ଼ିବେ, ଯେହେତୁ ସେ ବିବାହିତ ଅଛନ୍ତି, ବୈବାହିକ ଜୀବନ ତାଙ୍କ ଶାଶୁଘରେ ରହିକି ଚାହୁଁଛନ୍ତି ରହିବା ପାଇଁ, ସେଥିପାଇଁ ତାଙ୍କୁ ଧମକ ଚମକ ଦିଆଯାଉଛି, ତାଙ୍କୁ ଘର ଛାଡ଼ିବା ପାଇଁ କୁହାଯାଉଛି। ଏବଂ ସେଥିରେ ଦର୍ଶାଯାଇଛି, ଯେଉଁ ଏତଲା ଦିଆଯାଇଛି ଅନୁଭବଙ୍କ ମା ପକ୍ଷରୁ, ସେଥିରେ ଦର୍ଶାଯାଇଛି କି ଘରର ମରାମତି କାର୍ଯ୍ୟ କରାଯିବ, ସେଥିପାଇଁ ତାଙ୍କୁ ଘର ଛାଡ଼ିବା ପାଇଁ କୁହାଯାଉଛି। କିନ୍ତୁ ଯେତେବେଳେ କଥା ଉଠୁଛି ବର୍ଷା ଯେଉଁ ଘରେ ରହୁଛନ୍ତି, ଅନୁଭବ ତାଙ୍କ ମା ତାଙ୍କ ବାପା ମଧ୍ୟ ସେଇ ଘରେ ରହୁଛନ୍ତି, କେଉଁଠି ନା କେଉଁଠି ଯେତେବେଳେ ତାଙ୍କର କଥା ଉଠୁଛି, ତାଙ୍କ ଅନୁଭବଙ୍କ ଫ୍ୟାମିଲି କଥା ହେଉଛି, ଯେତେବେଳେ ସେ ଘରେ ରହିପାରୁଛନ୍ତି, କ'ଣ ପାଇଁ ପ୍ରେସରାଇଜ୍ କରାଯାଉଛି ବର୍ଷାଙ୍କ ଉପରେ ଘର ଛାଡ଼ିବା ପାଇଁ? କେଉଁଠି ନା କେଉଁଠି ତାଙ୍କର ଯେଉଁ ଅଧିକାର ଅଛି ତାକୁ କ୍ଷୁର୍ଣ୍ଣ କରାଯାଉଛି, ତାଙ୍କର ଯେଉଁ ଅଧିକାର ଅଛି ତାଙ୍କୁ ଗାଳିଗୁଲଜ କରିକି ତଡ଼ିଦେବାକୁ ବସିଛନ୍ତି ପରିବାର ଲୋକେ, ଅନୁଭବଙ୍କ ପରିବାର ଲୋକେ। ସେଥିପାଇଁ ଏତଲା ଦିଆଯାଇଛି, ବର୍ଷା ଏତଲା କରିଛନ୍ତି ପ୍ରଥମେ ପୁରୀଘାଟ ଥାନାରେ, ତାପରେ ପାଲଟା ଏତଲା କରିଛନ୍ତି ତାଙ୍କ ଅନୁଭବଙ୍କ ମା। ଦୁଇଟି ଏତଲା କରାଯାଇଛି, କିନ୍ତୁ ବର୍ଷାଙ୍କ ପକ୍ଷରୁ ଦୁଇଟି ଏତଲା କରାଯାଇଛି, ଗୋଟିଏ ବେନାମୀ ଚିଠି ଯେଉଁଠି ଧମକ ଚମକ ଦିଆଯାଇଛି ଏବଂ ଗାଳିଗୁଲଜ କରାଯାଇଛି, ସେ ନେଇ ମଧ୍ୟ ଚିଠି କରାଯାଇଛି। କିନ୍ତୁ ପୋଲିସ ତିନିଟି ଏଫ୍ଆଇଆର୍ ତଦନ୍ତ କରୁଛି ଏବଂ କିଏ ସେ ଚିଠି କରିଥିଲା ଗୋଟିଏ ମାମଲା, ଆଉ ଗୋଟିଏ ମାମଲା ବର୍ଷାଙ୍କୁ ଯେଉଁ ପ୍ରତାରଣା କରାଯାଉଛି, ହଇରାଣ ହରକତ କରାଯାଉଛି, ସେଥିରେ ଏତଲାରେ ଦର୍ଶାଯାଇଛି ବର୍ଷା ଦର୍ଶାଇଛନ୍ତି। ଅନ୍ୟପଟେ ଯେଉଁ ଘର ମରାମତି କାର୍ଯ୍ୟ ଯଦି କରାଯାଉଛି, ତାହେଲେ ଘର ସ୍ଥିତି କ'ଣ ରହିଛି ସେ ନେଇ ମଧ୍ୟ ତଦନ୍ତ କରାଯିବ। ତିନିଟି ଏତଲାର ତଦନ୍ତ କରାଯାଉଛି। ପୁରୀଘାଟ ଆଇଆଇସି ଯେତେବେଳେ ବର୍ଷାଙ୍କୁ ବର୍ଷା ଗୋଟେ ପଟେ ଅଭିଯୋଗ ଆଣୁଥିବା ବେଳେ ଅନୁଭବଙ୍କ ମା ମଧ୍ୟ ଅନ୍ୟପଟେ ଅଭିଯୋଗ ଆଣୁଛନ୍ତି, ଏବଂ ତାଙ୍କ କହିବା କଥା କି ଯେହେତୁ ଘର ମରାମତି କରାଯିବ, ତେଣୁ ବର୍ଷାଙ୍କୁ ଖୁବ୍ ଶୀଘ୍ର ଘର ଛାଡ଼ିବାର ଆବଶ୍ୟକତା ରହିଛି, ଯାହା ସେ ଅଭିଯୋଗ ଆଣୁଛନ୍ତି। ଏବଂ ଗୋଟେ କଥା କହିଯାଇପାରିବ, ଯେତେବେଳେ ଖୋଦ କୋର୍ଟ ମଧ୍ୟ ଯଦି କହିବା କି ଅନୁମତି ଦେଇସାରିଛନ୍ତି ବର୍ଷା ଘରେ ଶାଶୁଘରେ ରହି ଲଢ଼େଇ ଲଢ଼ି ପାରିବେ, ତେବେ ଇଏ ଗୋଟେ ସାଂସଦଙ୍କ ପରିବାର ଆଇନକୁ ବେଖାତିର କରୁନାହାନ୍ତି କି? ନିଶ୍ଚିତ ଭାବରେ ଆମେ ସେଇ କଥା କହୁଥିଲୁ, ତାଙ୍କ ଅଧିକାରକୁ କ୍ଷୁର୍ଣ୍ଣ କରାଯାଉଛି। କାରଣ ଦେଖନ୍ତୁ, ସିଏ ଯେତେବେଳେ ଆଇନଗତ ଲଢ଼େଇ ଲଢ଼ୁଛନ୍ତି, ହାଇକୋର୍ଟରେ କେସ୍ ଅଛି, ପଟିଆଲା କ୍ୟାଟରକୁ ମଧ୍ୟ କେସ୍ ଅଛି, ତାଙ୍କୁ ଆଇନଗତ ଲଢ଼େଇ ଲଢ଼ିବାର ଅଛି, ତାଙ୍କର ଘରେ ରହିକି ମଧ୍ୟ ଲଢ଼ିବାର ଅଛି। ସେ ଯେତେବେଳେ ହାଇକୋର୍ଟକୁ ଜଣାଇଥିଲେ, ଯେତେବେଳେ ପଟିଆଲା କୋର୍ଟକୁ ମଧ୍ୟ ଜଣାଇଛନ୍ତି ଏବଂ SDGM କୋର୍ଟ ଜଣାଇଛନ୍ତି, ନିଶ୍ଚିତ ଭାବରେ କୋର୍ଟ ନା କୋର୍ଟ ତାଙ୍କ ଅଧିକାରକୁ କ୍ଷୁର୍ଣ୍ଣ କରାଯାଉଛି ଏବଂ ତାଙ୍କୁ ବାରମ୍ବାର ଚାପ ପକାଯାଉଛି, ବାରମ୍ବାର ତାଙ୍କୁ ହଇରାଣ ହରକତ କରାଯାଉଛି। ସେ ଯାହା ଏତଲାରେ ଦର୍ଶାଇଛନ୍ତି, ବର୍ଷା ନିଜେ ଦର୍ଶାଇଛନ୍ତି, ତାଙ୍କ ବାରମ୍ବାର ହଇରାଣ ହରକତ କରାଯାଇଛି, ତାଙ୍କୁ ଘର ଛାଡ଼ିବା ପାଇଁ ଯେତେବେଳେ ବାରମ୍ବାର କୁହାଯାଇଛି, ସେ ଅତିଷ୍ଠ ହୋଇପଡ଼ିଛନ୍ତି, ସେତେବେଳେ ସେ ଥାନାରେ ଏତଲା ଦେଇଛନ୍ତି। ଯେତେବେଳେ ଥାନାରେ ଏତଲା ଦେଇଛି, ତା ପାଲଟା ଏତଲା ତାଙ୍କ ଅନୁଭବଙ୍କ ମା ପକ୍ଷରେ ମଧ୍ୟ ଦିଆଯାଇଛି, ଘର ଛାଡ଼ିବା ପାଇଁ କୁହାଯାଇଛି ଏବଂ ଦର୍ଶାଯାଇଛି ସେଥିରେ କି ଘର ମରାମତି ହେବ। ଯଦି ଘର ମରାମତି ହେବ, ତାହେଲେ ଗୋଟିଏ ଫ୍ୟାମିଲିରେ ଯଦି ବାପା ଅନୁଭବ ନିଜେ ତାଙ୍କ ବାପା ଏବଂ ତା ମା ରହିପାରିବେ, କ'ଣ ପାଇଁ ତାଙ୍କ ବର୍ଷା ରହିପାରିବେ ନାହିଁ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁ ସ୍ଥିତିକୁ ଅନୁଧ୍ୟାନ କରାଯିବ, ଯେ ପୁରୀଘାଟ ଆଇଆଇସି ଅଛି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିବା କଥା ଯେଉଁ ତିନିଟି ଏତଲା ହୋଇଛି ଆମେ ତାକୁ ପୁରା ପରିଶୀଳନ କରିବୁ, ଏବଂ ଗୋଟେ ବେନାମୀ ଚିଠି ଯେଉଁ ଅଛି ତାକୁ ମଧ୍ୟ ତଦନ୍ତ କରାଯିବ, ଯେହେତୁ ବେନାମୀ ଚିଠିରେ ବର୍ଷାଙ୍କୁ ନେଇ ଗୋଟେ ଚରିତ୍ର ସଂହାର କରାଯାଇଛି, ଧମକ ଚମକ ଦିଆଯାଇଛି, ତାକୁ ମଧ୍ୟ ତଦନ୍ତ କରାଯିବ। ନିଶ୍ଚିତ ଭାବରେ ସେ ଚିଠି କିଏ ଦେଇଛି, କ'ଣ ପାଇଁ ଗାଳିଗୁଲଜ କରିଥିଲା, ସେ ମଧ୍ୟ ତଦନ୍ତ କରାଯିବ। ଗୋଟେ ବଡ଼ କଥା ହେଉଛି, ବର୍ଷା ଅନୁଭବ ବିବାଦ ଯେତେବେଳେ ଆମେ ଦେଖୁଥିଲେ ଆଇନଗତ ଲଢ଼େଇ ଚାଲୁଥିଲା, ତା ଭିତରେ ଏଇ ଆଉ ଗୋଟିଏ ନୂଆ ଫର୍ଜ ଯୋଡ଼ି ହେଉଛି, ବର୍ଷାଙ୍କ ନାଁରେ ଗାଳିଗୁଲଜର ଗୋଟେ ଚିଠି ଆସୁଛି, ବେନାମୀ ଚିଠି, ଯେତେବେଳେ ବର୍ଷାଙ୍କୁ ପ୍ରେସର କରାଯାଉଛି ଘର ଛାଡ଼ିବା ପାଇଁ, କେଉଁଠି ନା କେଉଁଠି ତାଙ୍କ ଅଧିକାରକୁ କ୍ଷୁର୍ଣ୍ଣ କରାଯାଉଛି, ଯେଉଁଠି ସେ ବାରମ୍ବାର କହିଛନ୍ତି ମୁଁ ଘରେ ରହିକି ଶାଶୁ ଘରେ ରହିକି ଆଇନଗତ ଲଢ଼େଇ ଲଢ଼ିବି, ସେତେବେଳେ ତାଙ୍କ ଅଧିକାର କ୍ଷୁର୍ଣ୍ଣ କରାଯାଉଛି ଏବଂ ତାଙ୍କ ଉପରେ ଚାପ ପକାଯାଉଛି, ଗାଳିଗୁଲଜ ସହିତ ହଇରାଣ ହରକତ କରାଯାଉଛି ବାରମ୍ବାର କି ଘର ଛାଡ଼ିବା ପାଇଁ।
ଅର୍ଥାତ୍ ବିଶ୍ୱଜିତ, ଯେତେବେଳେ ବର୍ଷାଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି, ପ୍ରକୃତରେ ଯେତେବେଳେ ବର୍ଷାଙ୍କୁ ବର୍ଷା ଶାଶୁଘରେ ରହି ନ୍ୟାୟିକ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି, ତେବେ କାହିଁକି ତାଙ୍କୁ ଏଥିରେ ବିରୋଧ କରାଯାଉଛି, କାହିଁକି ଫାଟ ସୃଷ୍ଟି କରାଯାଉଛି? ତେବେ ବିଶ୍ୱଜିତ, ଯେଉଁ ବର୍ଷା ଅଭିଯୋଗ ଆଣିଛନ୍ତି, ଯେଉଁ ତାଙ୍କୁ ଧମକପୂର୍ଣ୍ଣ ଚିଠି ଆସୁଛି, ଧମକପୂର୍ଣ୍ଣ କଲ୍ ଆସୁଛି, ତେବେ ପ୍ରକୃତରେ ବର୍ଷା ସେଭଳି କାହାକୁ ସନ୍ଦେହ କରୁଛନ୍ତି କି? ଦେଖନ୍ତୁ, ଯେଉଁ ଚିଠି ବାବଦରେ ଆମେ ଯାହା ଆଇଏସ୍ଏସ୍ ଆଲୋଚନା କରୁଛୁ, ସେ କଥା ବେନାମୀ ଚିଠି ଗୋଟେ ଆସିଥିଲା, ଯାହା ପୋଷ୍ଟାଲ ମାଧ୍ୟମରେ ଆସିଛି, ଏବଂ ସେ ଚିଠି କିଏ ଦେଇଛି ସେଥିରେ ନାଁ ଲେଖାଯାଇନି, ଏବଂ ତାଙ୍କର ଯିଏ ଘରର ଯିଏ ରୋଷେଇ ଅଛନ୍ତି ସେ ନେଇ ସେ ଚିଠି ତାଙ୍କୁ ଦେଇଥିଲେ, ଏବଂ ସେଥିରେ ପଚରା ହେଲା ସେ ଚିଠି କେଉଁଠୁ ଆସିଛି, ସେ କହିଥିଲେ ପୋଷ୍ଟାଲ ଯେଉଁ ଡାକବାଲା ଆସିଥିଲା ଆମକୁ ଦେଇକି ଯାଇଛି, କିନ୍ତୁ ସେଥିରେ କୌଣସି ନାଁ ମେନ୍ସନ୍ ନଥିଲା, କିଏ ଦେଇଛି ଏବଂ ଜଣାପଡ଼ିନାହିଁ, କିନ୍ତୁ ଧମକ ଚମକ ଦେଇଥିବାର ଯାହା ସୂଚନା ରହିଛି ଚିଠିରେ, ଏବଂ ସେଥିରେ ତାଙ୍କ ଚରିତ୍ରକୁ ନେଇ ମଧ୍ୟ କିଛି ଲେଖାଯାଇଛି, ସେଥିରେ ଦୁଇ ଫର୍ଦ୍ଦର ଚିଠି ରହିଛି, ଏବଂ ସେ ନେଇ ମଧ୍ୟ ପରିଚାଳନା କରାଯିବ ଥାନା ପକ୍ଷରୁ, କିଏ ଚିଠି ଦେଇଛି, କାହିଁକି ଦେଇଛି, ଏବଂ କାହିଁକି ତାଙ୍କୁ ଧମକ ଚମକ ଦେଇଛି, ସେ ନେଇ ମଧ୍ୟ ଥାନା ପକ୍ଷରୁ ପରିଚାଳନା କରାଯାଉଛି। କହିପାରେ ବର୍ଷାଙ୍କୁ ଯେଉଁ ଦୀର୍ଘ ଦିନ ହେବ ହଇରାଣ ହରକତ କରାଯାଉଛି, କେଉଁଠି ନା କେଉଁଠି ତାଙ୍କ ଅଧିକାର ଯେଉଁ ରହିଛି, ବାହା ହେଲା ପରେ ଯେଉଁ ଶାଶୁଘର ଯେଉଁ ଅଧିକାର ରହିବା କଥା ତା କ୍ଷୁର୍ଣ୍ଣ କରାଯାଉଛି, ଏବଂ ତାଙ୍କୁ ବାରମ୍ବାର ଗାଳିଗୁଲଜ କରିବା ସହିତ ତାଙ୍କୁ ଘରୁ ବାହାର କରିବା ପାଇଁ ଇଣ୍ଟେନ୍ସନାଲି ତାଙ୍କୁ ଯାହା ସେ ଏଫଆଇଆର୍ରେ ଦର୍ଶାଇଛନ୍ତି, କିଏ ବାରମ୍ବାର ଆମକୁ ହଇରାଣ କରାଯାଉଛି, ଏବଂ ସେ ଘରକୁ ତାଙ୍କ ଘରକୁ ଫେରିଯାଆନ୍ତୁ ବା ତାଙ୍କ ମାଆଙ୍କ ଘରକୁ ଫେରିଯାଆନ୍ତୁ ବୋଲିକି ସେଥିରେ କୁହାଯାଇଛି, ଏବଂ ସେ କହିବା କଥା ମୁଁ ଆଇନଗତ ଲଢ଼େଇ ଏଇଠି ଶାଶୁଘରେ ରହି ରହିବି, ଏବଂ ମୋ ଅଧିକାର ଯାହା ରହିଛି ସେ ଅଧିକାରକୁ କ୍ଷୁର୍ଣ୍ଣ ନ କରାଯାଉ, ଏବଂ ସେଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏବଂ ଥାନା ପକ୍ଷରୁ ତିନୋଟି ଏଫଆଇଆର୍ ଯେଉଁ ହୋଇଛି ତାକୁ ପରିଚାଳନା କରାଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ, ଯେହେତୁ ଆଗାମୀ ଦିନରେ କୋର୍ଟର ମ୍ୟାଟର ରହିଛି, କୋର୍ଟର ଶୁଣାଣି ମଧ୍ୟ ରହିବ, ନିଶ୍ଚିତ ଭାବରେ ଥାନାର ଯେଉଁ ଏତଲା ଦିଆଯାଇଛି ସେ ତଦନ୍ତ କିଭଳି କେଉଁ ଦିଗରେ ଯାଉଛି ତା ଉପରେ ନିଜର ରହିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଅନୁଭବ ମହାନ୍ତି ଜଣେ ଏମ୍ପି ଅଛନ୍ତି, କେଉଁଠି ନା କେଉଁଠି ଚାପ ପଡ଼ିପାରେ, ନିଶ୍ଚିତ ଭାବରେ ଯେହେତୁ ସେ ଜଣେ ଶାସକ ଦଳର ଏମ୍ପି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ଚାପରେ ରହିକି ମଧ୍ୟ କାର୍ଯ୍ୟ କରିପାରେ, ଯାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଥାତ୍ ବିଶ୍ୱଜିତ, ଇଏ କେଉଁଠି ନା କେଉଁଠି ଅନୁଭବ ଏବଂ ବର୍ଷାଙ୍କ ମାମଲା ବର୍ତ୍ତମାନ ଅଡ଼ୁଆ ସୂତା ମଧ୍ୟରେ ଛନ୍ଦି ହେବା ଲାଗିଛି, ଗୋଟିଏ ପରେ ଗୋଟିଏ ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବେ ବର୍ଷା ଅନୁଭବକୁ ନେଇ ଗୋଟିଏ ପ୍ରକାର ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଅନୁଭବଙ୍କ ମା ଗୋଟିଏ ଅଭିଯୋଗ ଆଣୁଥିବା ବେଳେ ବର୍ଷା ମଧ୍ୟ ପାଲଟା ଅଭିଯୋଗ ଆଣୁଛନ୍ତି, ଏସବୁ ଭିତରେ କାହିଁକି ସାଂସଦଙ୍କ ପରିବାର ବାରମ୍ବାର ବହୁ ଉପରେ ନିର୍ଯାତନା କରୁଛନ୍ତି, ମାନସିକ ନିର୍ଯାତନା ପକାଉଛନ୍ତି, ବର୍ଷାଙ୍କୁ ଯେଉଁ ଧମକପୂର୍ଣ୍ଣ ଚିଠି ଆସୁଛି ବାସ୍ତବିକ ତାକୁ କିଏ ପଠାଇଛି, ଏସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି, ଏବଂ ଆମେ ଆଶା ମଧ୍ୟ କରିବା ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯାଉ ବୋଲି। ସମସ୍ୟା ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।